ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି 8ଟି ଏମିତି ଘଟଣା ଯେଉଁଥିରେ ମନୁଷ୍ୟକୁ ଗଛ ସହ ଲାଗିବା ମହଙ୍ଗା ପଡ଼ିଥିଲା। ନମ୍ବର 8ରେ ଅଛନ୍ତି ଉକ୍ତ ବ୍ୟକ୍ତିଟି କୌଣସି କାରଣରୁ ଗଛ କାଟୁଥିଲେ, କିନ୍ତୁ ଏହି ଗଛଟି ତାଙ୍କ ନିର୍ଦ୍ଧାରିତ ସ୍ଥାନରେ ନ ପଡ଼ି ସିଧା ଯାଇ ତାଙ୍କ କାର ଉପରେ ପଡ଼ିଥିଲା। ନମ୍ବର 7ରେ ଅଛନ୍ତି ଏହି ବ୍ୟକ୍ତି ଜଣକ ନିଜ ଘର ସାମ୍ନା ଗଛକୁ କାଟୁଛନ୍ତି, କାହିଁକିନା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସି ଯେମିତି ଗଛଟି ଘର ଉପରେ ନ ପଡ଼ିଯାଏ ସେଇଥିପାଇଁ କାଟୁଥିଲେ, କିନ୍ତୁ ଏ କ'ଣ ସେ ନିଜେ ହିଁ ଏହି କାମକୁ ପୂରଣ କରିଦେଲେ। ନମ୍ବର 6ରେ ଅଛନ୍ତି ଆଫ୍ରିକାର ଏହି ସ୍ଥାନରେ ଭାଇମାନେ ଗଛ କାଟି ତାକୁ ସୁରକ୍ଷିତ ଜାଗାକୁ ଟାଣିବା ବ୍ୟବସ୍ଥା କରିଥିଲେ, କିନ୍ତୁ ଦେଖନ୍ତୁ ଗଛଟି କାହା କଥା ନ ଶୁଣି ସିଧା ଯାଇ ତାଙ୍କ ଘର ଉପରେ ପଡ଼ିଥିଲା। ନମ୍ବର 5ରେ ଅଛନ୍ତି ଏହି ଭଦ୍ର ବ୍ୟକ୍ତି ଜଣକ ଗୋଟିଏ ଡାଳକୁ ଟାଣି ରହିଛନ୍ତି। ଉପର ପଟୁ ଗଛ କଟା ହେଉଥିଲା, କିନ୍ତୁ ସେହି ଡାଳଟି ତାଙ୍କ ଓଜନର 3 ଗୁଣ ହୋଇଥିବାରୁ ସେହି ଡାଳଟି ତାଙ୍କୁ ଟାଣି ନେଇଥିଲା। ଭାଗ୍ୟବଶତଃ ଭାଇଙ୍କର କିଛି ହୋଇନାହିଁ। ନମ୍ବର 4ରେ ଅଛନ୍ତି ଆମ ଭାଇ ହେଉଛନ୍ତି ଜଣେ ମାର୍ଶାଲ ଆର୍ଟିଷ୍ଟ ଏବଂ ସେ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ଗୋଇଠା ଉପରେ ଗୋଇଠା ଏହି ଗଛକୁ ମାରି ଚାଲିଛନ୍ତି। ଭାଇ ଗଛ ବି କେତେ ସମ୍ଭାଳିଥାନ୍ତା, ସେ ବି ତା ଶକ୍ତି ପ୍ରଦର୍ଶନ କରିଦେଇছে ଦେଖନ୍ତୁ। ନମ୍ବର 3ରେ ଅଛନ୍ତି ଉଭୟ ପତି ପତ୍ନୀ ଗୋଟିଏ ଗଛକୁ କାଟୁଛନ୍ତି। ହଠାତ୍ ଗଛଟି କଟି ଯାଇଥିଲା ଏବଂ ତାପରେ କ'ଣ ହୋଇଥିଲା ଦେଖନ୍ତୁ। ଗଛଟି ସିଧା ଯାଇ ତାଙ୍କ ହେଲମେଟରେ ବାଜିଥିଲା ଏବଂ ସେ ତଳେ ଗଡ଼ି ପଡ଼ିଥିଲେ। ସେଦିନ ସାର୍ଙ୍କ ଦିନ ଭଲ ଥିଲା, ତେଣୁକରି ସାର୍ଙ୍କୁ କିଛି ହୋଇନଥିଲା। ନମ୍ବର 2ରେ ଅଛନ୍ତି ଏହି ଚାଲାକ ବ୍ୟକ୍ତି ଜଣକ ଗୋଟିଏ ଶୁଖିଲା ଗଛକୁ କାଟିବାକୁ ଯାଇଥିଲେ, କିନ୍ତୁ ଗଛଟି କଟା ନ ହେବା ପୂର୍ବରୁ ହିଁ ଢଳି ପଡ଼ିଥିଲା। ଏହା ଦେଖି ଏହି ବ୍ୟକ୍ତି ଜଣକ ଏପଟ ସେପଟେ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ଭାଗ୍ୟବଶତଃ ସେହି ଗଛଟି ଆଙ୍କ ଦିଗରେ ନ ପଡ଼ି ସେ ଅନ୍ୟ ଏକ ଦିଗରେ ପଡ଼ିଥିବା ଯୋଗୁଁ ବ୍ୟକ୍ତି ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପ୍ରଥମ ସ୍ଥାନରେ ଅଛନ୍ତି ବନ୍ଧୁଗଣ। ଏହି ଭିଡ଼ିଓ ଦେଖିଲେ ଆପଣଙ୍କୁ ଟିକେ ଭୟ ଲାଗିବ। ଏହି ଯୁବକ ଜଣକ କୌଣସି କାରଣରୁ ଗଛରେ ଚଢ଼ିଥିଲେ, କିନ୍ତୁ ସେ ଯେଉଁଠି ଗୋଡ଼ ଦେଇଥିଲେ ସେହି ଡାଳଟି ଭାଙ୍ଗି ଯାଇଥିବା ଯୋଗୁଁ ସେ ସିଧା ଯାଇ ତଳେ ପଡ଼ିଥିଲେ। ଭାଗ୍ୟବଶତଃ ସେହି ଯୁବକ ଜଣକ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ହାତ ଏବଂ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବନ୍ଧୁଗଣ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ବିଚିତ୍ର ଦୁନିଆକୁ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ନୂଆ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ନମସ୍କାର ବନ୍ଧୁଗଣ।